हे देव आपणंक द्वारा मु मोर संशय परे दूर कराइबि। वर्तमान आपण जेउ आध्यात्मिक योगमय उपदेश प्रदान कले ताहा आहुरी सरल करी बुझाई दिंतु। प्रथमे ताहा बुझिबा निमन्ते मोर विशेष उत्कंठा जात होइछि। हे जोगेश्वर आपण कहिले जे बोझ बोहिबा काम ओ सेथिरु हेउथिबा परिश्रम रूप फल सेही दुईटी जाक प्रत्यक्षर हेउथिले मध्य केवल व्यवहारमूलक ताहा वास्तव सत्य नुहे। तात्विक विचारे सेसबुर कौनसी सत्ता नाही। मुए कथार मर्म बुझिपारली नाही। से विषय भाविले मो मुंड बुलेइ देउची। जड़भरत कहिले हे राजन एही देहटा हेउची पृथ्वीर गोटे विकार मात्र। मनीष देह ओ काठ पथर भितर प्रभेद कण। एही देहटा जदि कौनसी कारणरु बोझ बोही भूमि चलिबाकु लागे तेबे एहाकु भारवाही इत्यादि ना दिया जाए। ए देहरे अछि दुईटी पाद, पाद उपरकु आंगुठी, बळागंठी, गोड़, पेंडा, आंठू, जंघ, अंटा, छाती, कांध, बेक आदि अंग रहिछि। कांधरे काठर पालिंकी रखा होइछि। पुणि सेही पालिंकीरे मध्य सौबीर राजा नामरे आउ एक पार्थिव विकार बसिछि। सेही पार्थिव शरीर प्रति आत्मबुद्धि रूप अभिमान करि आपण मु सिंधु देशर राजा बोली कहि प्रबल मदरे अंध होइ जाउछन्ति। किंतु एपरि अंध होइ आपणंकर कौनसी श्रेष्ठता प्रमाणित हेउ नाही। वास्तवरे आपण बड़ क्रूर ओ दृष्ट। तेणु एही बिचरा दिन दुखीको बेठि खटाइबाकु धरियाणी पालिंकी बोहिबा कामरे लगाइ देइछन्ति। एपरि करि मध्य सेपटे महापुरुष मानंक सभारे मु हेउछि लोकंकर रक्षाकर्ता बोली बहुत बखाणी हेउछन्ति। एहा आपणंकु शोभा पाउ नाही। आमे देखुथाई जे सकल चराचर जीव सर्वदा पृथ्वी भूमिरु उत्पन्न हेउछन्ति एवं पृथ्वीरे ही लीन होइ जाउछन्ति। सुतरां सेमानंकर क्रियाभेद विभिन्न प्रकारर कर्म हेतु सेमाने जेउ भिन्न भिन्न नामरे नामित होइछन्ति सेहितक भिन्नता छाड़ीदेले तात्विक दृष्टिरु सेमानंक मध्यरे कि प्रभेद रहिछि। एहिपरि देखिगले पृथ्वी शब्दटीर व्यवहार मध्य मिथ्या। प्रकृतिर पृथ्वी बोली किछि नाही। कारण पृथ्वी तार उपादान कारण सूक्ष्म परमाणु मानंकरे लीन होइ जाए। पुणि जेउं सबु कारणर बा परमाणुर मिलनरे पृथ्वी सृष्टि हुए सेही कारण गुडिक मध्य अविद्यावशतः मन द्वारा ही कल्पित होइछि। वास्तवरे सेसबुर मध्य कौनसी सत्ता नाही। एपरि भावरे अन्य जेउं सबु पतला मोटा सान बड़ कार्य कारण तथा चेतन अचेतन आदि गुणरे युक्त दैत्य प्रपंच रहिछि सेसबुकु मध्य द्रव्य स्वभाव आशय काल ओ कर्म आदि नाम धरिथिबा मायारे ही कार्य बोली जानन्तु। विशुद्ध परमार्थ रूप अद्वितीय तथा बाह्य अभ्यंतर प्रभेद विहीन परिपूर्ण ज्ञान ही हेउछि सत्य वस्तु। सेही वस्तु समस्तंक अंतरे थाए तथा सर्वथा निर्विकार होइ रहिथाए। सेही वस्तुटीर नाम ही भगवान। पंडितगण ताहाकु वासुदेव बोली कहन्ति। हे रहुगण महापुरुष मानंकर पादधूलिरे स्नान करिबा बिना केवल तप यज्ञादि वैदिक कर्म अन्नादि दान अतिथि सेवा दिन सेवा आदि गृहस्थ चित्त धर्मानुष्ठान वेदाध्ययन अथवा जल अग्नि बा सूर्यंकु उपासना करिबा आदि कौनसी भी साधना द्वारा एही परमात्मा ज्ञान मिलिपारिब नाही। एहार कारण एही जे महापुरुष मानंक समाजरे सर्वदा पवित्र कीर्ति श्रीहरिंक विभिन्न गुणर चर्चा चलिथाए ता फळरे सेठारे विषय बासना पसिपारे नाही। ता छड़ा प्रत्येह भगवत कथा चर्चा हेबारु सेही मुख्यकामी पुरुष मानंकर विशुद्ध बुद्धि भगवान वासुदेवंक ठारे निविष्ट होइ जाइथाए। पूर्व जन्मरे मु थिली भरत नामक जने राजा। मु अहिक ओ पारलौकिक उभय प्रकार विषय प्रति विरक्त होई भगवान को आराधना रे ही लागी रही थी। तथापि गोटे मृग प्रति आसक्ति जात हो जिवारु मते परमार्थरु भ्रष्ट होई परजन्मरे मृग हेबाकु पड़िला। किंतु भगवान श्रीकृष्णंक आराधनार प्रभाव रे सेही मृगजनीरे मध्य मोर पूर्वजन्मर स्मृति लोप पाई नथिला। तेणु मु जनसंसर्गकु भय करी सर्वदा असंग भावरे गुप्त रूपरे ही विचरण करुछि।
ଏସବୁର ସାରାଂଶ ଏହି ଯେ ବୀରକ୍ତ ମହାପୁରୁଷମାନଙ୍କ ସତ୍ସଙ୍ଗରୁ ପ୍ରାପ୍ତ ଜ୍ଞାନ ରୂପ ଖଡ଼ଗ ଦ୍ୱାରା ମନୁଷ୍ୟ ଇହଲୋକରେ ହିଁ ନିଜର ମୋହବନ୍ଧନ କାଟିଦେବା ଆବଶ୍ୟକ। ତାପରେ ଶ୍ରୀହରିଙ୍କର ବିଭିନ୍ନ ଲୀଳା କଥନ ଓ ଶ୍ରବଣ ଫଳ କଲେ ଭଗବତ ସ୍ମୃତି ଜାଗ୍ରତ ରହିବ ଏବଂ ମନୁଷ୍ୟ ସହଜରେ ସଂସାର ମାର୍ଗକୁ ପାର ହୋଇ ଭଗବାନଙ୍କୁ ପାଇପାରିବ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସହିତାୟାଂ ପଞ୍ଚମ ସ୍କନ୍ଦେ ବ୍ରାହ୍ମଣ ରହୁଗଣ ସମ୍ବାଦେ ଦ୍ୱାଦଶ ଅଧ୍ୟାୟଃ ଅଥ ତ୍ରୟୋଦଶ ଅଧ୍ୟାୟଃ ଭବାରଣ୍ୟର ବର୍ଣ୍ଣନା ଓ ରହୁଗଣଙ୍କର ସଂଶୟ ନାଶ। ଜଡ଼ଭର୍ତ୍ତ କହିଚାଲିଲେ, ହେ ରାଜନ୍, ଏହି ଜୀବ ସମୁଦାୟ ହେଉଛନ୍ତି ସୁଖରୂପ ଧନରେ ଆସକ୍ତ ହୋଇ ଦେଶ ଦେଶାନ୍ତର ବୁଲି ବେପାର କରୁଥିବା ବଣିକ ଦଳ ସହିତ ସମାନ। ମାୟା ଏହି ଜୀବମାନଙ୍କୁ ଦୁସ୍ତର ପ୍ରବୃତ୍ତି ମାର୍ଗରେ ଲଗାଇ ଦିଏ, ତେଣୁ ତା ସାତ୍ୱିକ ରାଜସ ତାମସ ଭେଦରେ ସେମାନଙ୍କର ଦୃଷ୍ଟି ନାନା ପ୍ରକାର କର୍ମ ଆଡ଼କୁ ଚାଲିଯାଏ। ସେହିସବୁ କର୍ମ ମାର୍ଗରେ ବୁଲୁବୁଲୁ ସେମାନେ ଯାଇ ଭବାରଣ୍ୟରେ ଅର୍ଥାତ୍ ସଂସାର ରୂପ ଅରଣ୍ୟରେ ପଶିଯାଆନ୍ତି। ସେହି ଅରଣ୍ୟରେ ସେମାନଙ୍କୁ ଟିକିଏ ବି ଶାନ୍ତି ମିଳେ ନାହିଁ। ହେ ମହାରାଜ, ଭବାରଣ୍ୟରେ ଛଅ ଜଣ ଡକାୟତ ରହିଥାନ୍ତି। ଏ ବଣିକ ଦଳର ମୁଖିଆ ବଡ଼ ଦୁଷ୍ଟ। ତା ନେତୃତ୍ୱରେ ବଣିକମାନେ ଯେତେବେଳେ ଯାଇ ସଂସାର ରୂପୀ ଅରଣ୍ୟରେ ପହଞ୍ଚିଯାଆନ୍ତି, ସେତେବେଳେ ସେହି ଅରଣ୍ୟରେ ଥିବା ଡାକୁମାନେ ଆକ୍ରମଣ କରି ସେମାନଙ୍କର ସବୁ ଜିନିଷପତ୍ର ଲୁଟି ନିଅନ୍ତି। ମେଣ୍ଢା ପଲରେ ପଶି ଗଧିଆ ଯେପରି ମେଣ୍ଢାକୁ ଟାଣି ନେଇ ପଳାଏ, ସଂସାର ବ୍ୟବସାୟରେ ଅସାବଧାନ ହୋଇ ଚଳୁଥିବା ଜୀବର ଧନକୁ ତାରି ପାଖାପାଖି ରହୁଥିବା ଶୃଗଳମାନେ ସେହିପରି ଧୀରେ ଧୀରେ ଟାଣି ନେଇଯାଆନ୍ତି। ସଂସାର ଅରଣ୍ୟଟା ହେଉଛି ବହୁ ବୃକ୍ଷ ଲତା ଗୁଳ୍ମ ଓ ତୃଣରେ ପୂର୍ଣ୍ଣ ଏକ ନିବିଡ଼ ଦୁର୍ଗମ ଅରଣ୍ୟ। ସେଠାକାର ମଶା ଓ ଡାଁସମାନେ ତାକୁ ଶାନ୍ତିରେ ରଖାଇ ଦିଅନ୍ତି ନାହିଁ। ସେହି ଅରଣ୍ୟ ଭିତରେ ବେଳେବେଳେ ଗନ୍ଧର୍ବପୁର ଦେଖିବା ମିଳେ ତ ବେଳେବେଳେ ଜ୍ୱଳନ୍ତ ଅଗ୍ନି ପରି ହୋଇ ପିଶାଚ ମାଡ଼ି ଆସୁଥିବାର ଦେଖାଯାଏ। ନିବାସ ସ୍ଥାନ ଜଳ ଓ ଧନାଦିରେ ଆସକ୍ତ ହୋଇ ଏହି ଜୀବରୂପ ବଣିକମାନେ ସଂସାର ଭନରେ ଏଣେତେଣେ ଘୁରି ବୁଲନ୍ତି। ଏପରି ବୁଲୁବୁଲୁ ସେମାନେ ବେଳେବେଳେ ଚକ୍ରବାତ ଘୂର୍ଣ୍ଣିବାୟୁ ମୁହଁରେ ପଡ଼ିଯାଆନ୍ତି। ଚକ୍ରବାତ ଫଳରେ ଉଡ଼ୁଥିବା ଧୂଳିରେ ଚତୁର୍ଦ୍ଦିଗ ଧୂମାଳ ଦେଖାଯାଏ, ଆଖିରେ ବି ଧୂଳି ପଶିଯାଏ। ଏହାଫଳରେ ଜୀବମାନେ ଦିଗଭ୍ରଷ୍ଟ ହୋଇ ଅବାଟରେ ପଶିଯାଆନ୍ତି। ସେହି ବନରେ କେତେବେଳେ ଝିଙ୍କାରୀମାନଙ୍କର କର୍ଣ୍ଣକଟୁ ଶବ୍ଦ ଶୁଭେ ତ କେତେବେଳେ ପେଚାମାନଙ୍କର ରଡ଼ି ଶୁଭେ, ତାହା ଶୁଣି ଜୀବମାନଙ୍କର ଚିତ୍ତ ବ୍ୟଥିତ ହୋଇଯାଏ। ବେଳେବେଳେ ସେମାନେ କ୍ଷୁଧାରେ ଆତୁର ହୋଇ ବର୍ଜନୀୟ ବୃକ୍ଷ ପାଖକୁ ଦୌଡ଼ିଯାଆନ୍ତି, ବେଳେବେଳେ ଶୋଷରେ ଆଉଟୁବାଉଟୁ ହୋଇ ମୃଗତୃଷ୍ଣା ପଛରେ ଧାଆନ୍ତି। କେବେ ଶୁଖିଲା ନଈରେ ପଶି ପାଣି ଖୋଜନ୍ତି ତ କେବେ ଭୋକଦାଉରେ ପରସ୍ପରକୁ ଖାଦ୍ୟ ମାଗନ୍ତି। କେଉଁଠି ବଣ ନିଆଁରେ ପଶି ଦୁଃଖ ପାଆନ୍ତି ତ କେଉଁଠି ଯକ୍ଷମାନେ ସେମାନଙ୍କର ପ୍ରାଣ ନେବାକୁ ଚେଷ୍ଟା କରିବାରୁ ଦୁଃଖ ପାଆନ୍ତି। ବଳବାନ ଲୋକେ ସେମାନଙ୍କର ଧନ ଛଡ଼ାଇ ନିଅନ୍ତି, ତେଣୁ ଶୋକ ଓ ମୋହରେ ସେମାନଙ୍କର ଚେତା ବୁଡ଼ିଯାଏ। ବେଳେବେଳେ ଗନ୍ଧର୍ବ ଲୋକରେ ପହଞ୍ଚିଯାଇ ସବୁ ଦୁଃଖ ଭୁଲି କିଛି କ୍ଷଣ ପାଇଁ ଖୁସି ହୋଇଯାଆନ୍ତି। ଦୂର ପର୍ବତ ଦେଖି ସେମାନେ ଭାବନ୍ତି ସେଥିରେ ଚଢ଼ିଲେ କିଛି ମିଳିଯିବ, କିନ୍ତୁ ପର୍ବତ ପଥରେ ଚାଲିବା ବେଳେ ପାଦରେ ଗୋଡ଼ି ପଥର ରଗଡ଼ି ହୁଏ ଓ କଣ୍ଠା ଫୋଡ଼ି ହୋଇଯାଏ, ତେଣୁ ପର୍ବତ ଚଢ଼ି ନପାରି ସେମାନେ ହତାଶ ହୋଇଯାଆନ୍ତି। ଏପଟେ କୁଟୁମ୍ବ ବଢ଼ି ଚାଲିଥାନ୍ତି, ସେପଟେ ଉଦର ପୂରଣ ପାଇଁ ଖାଦ୍ୟ ନଥାଏ, ଫଳରେ ଅଶାନ୍ତି କ୍ଷୁଧା ଓ ଅସନ୍ତୋଷରେ ସେମାନେ ନିଜ କୁଟୁମ୍ବ ଓ ବନ୍ଧୁବାନ୍ଧବଙ୍କ ଉପରେ କଥା କଥାକେ କ୍ରୋଧ ପ୍ରକାଶ କରନ୍ତି। କେବେ ଅଜଗର ସାପର ବନ୍ଧନରେ ପଡ଼ି ସେମାନେ ଚେତା ହରାଇ ବଣରେ ମୃଦାର ପରି ପଡ଼ି ରହନ୍ତି ତ କେବେ କେବେ ବିଷାକ୍ତ ଜନ୍ତୁ କାମୁଡ଼ିଦେବାରୁ ବିଷ ପ୍ରଭାବରେ ଅନ୍ଧ ହୋଇ ଅନ୍ଧକୂପରେ ଠକାମିରେ ପଡ଼ିଯାଆନ୍ତି। ମହୁ ଖାଇବା ଲୋଭରେ ସେମାନେ ବେଳେବେଳେ ମହୁଫଣା ଭାଙ୍ଗି ଆଣିବାକୁ ଯାଆନ୍ତି, କିନ୍ତୁ ମହୁମାଛିମାନେ ସେମାନଙ୍କୁ ଗୁଡ଼େଇ ଗୁଡ଼େଇ ମାରନ୍ତି। ତାଫଳରେ ସେମାନଙ୍କର ସବୁ ଗର୍ବ ଅଭିମାନ ଚୁର୍ମାର ହୋଇଯାଏ। ଯଦି କୌଣସି ପ୍ରକାରେ ସେମାନଙ୍କୁ କିଛି ମହୁ ମିଳିଯାଏ, ତେବେ ବି ଅନ୍ୟ ବଳବାନ ଲୋକେ ସେମାନଙ୍କଠାରୁ ସେତକ ଛଡ଼ାଇ ନିଅନ୍ତି। ବେଳେବେଳେ ଶୀତ ଗ୍ରୀଷ୍ମ ଝଡ଼ ତୋଫାନ ଓ ବର୍ଷା ହେତୁ ବହୁ କଷ୍ଟ ପାଆନ୍ତି। ବେଳେବେଳେ ନିଜ ନିଜ ଭିତରେ ବଣିଜ ବେପାର କରି ଧନ ଉପାର୍ଜନ କରନ୍ତି ସତ, କିନ୍ତୁ ଧନ ଲୋଭରେ ଅନ୍ୟକୁ ଠକିବାରୁ ସେମାନଙ୍କ ମଧ୍ୟରେ ଶତ୍ରୁତା ବି ବଢ଼ିଯାଏ। ଝଂସାର ବନରେ ଭ୍ରମଣ କରୁ କରୁ ବେଳେବେଳେ ଜୀବର ଉପାର୍ଜିତ ଧନ ସରିଯାଏ। ଖଟ ପଲଙ୍କ ଆସନ ଯାନବାହନ ଓ ଗୃହ ମଧ୍ୟ ରହେ ନାହିଁ, ତେଣୁ ସେ ପରକୁ ମାଗିଯାଇ ଚଳିବାକୁ ଚେଷ୍ଟା କରେ। ମାଗିବା ସତ୍ତ୍ୱେ କିଛି ନ ମିଳିଲେ
ମନ ଦୁଃଖ ହୁଏ ଏବଂ ପରଦ୍ରବ୍ୟ ପ୍ରତି ମନ ବଳାଇବାରୁ ସେ ନାନା ଅପମାନ ମଧ୍ୟ ପାଏ। ସଂସାର ବନରେ ଏପରି ଚଳୁଚଳୁ ସେମାନଙ୍କର ବ୍ୟବହାରିକ ସମ୍ବନ୍ଧ ହେତୁ ପରସ୍ପର ମଧ୍ୟରେ ଦୋଷ୍ୟ ଭାବ ବଢ଼ିଯାଏ।